ଆଜି କ'ଣ 53 ଦିନ ହେଇଗଲାଣି, କିଛି ସମାଧାନ ବାଟ ଫିଟୁନି, ଏ ବିଷୟରେ କ'ଣ କହିବେ? ଆଜି ତ 52 ଡେଜ୍ ହେଉଛି, କିନ୍ତୁ କିଛି ବି ତ ବାଟ ବାହାରିନି। ଏବେ ଗୋଟେ ଆଶାରେ ବସିଛି, ଆପଣ ଦେଖୁଥିବେ ମୁଁ ତ ଯାହା ନିଷ୍ପତ୍ତି ନେଇଛି, ବଟ୍ କୌଣସି ପ୍ରକାରର ବି ସାହାଯ୍ୟ ତ ପାଉନି। ବାସ୍ ହୋପ୍ରେ ଅଛି, ଦେଖାଯାଉ କ'ଣ ହବ ବୋଲିକି। ଆପଣ ଚଳିବାକୁ ତ ବହୁତ ଅସୁବିଧା ହେଉଥିବ, 52 ଦିନ ହେଲାଣି, କେମିତି କ'ଣ ଚଳୁଛନ୍ତି? ଦେଖନ୍ତୁ, ଚଳିବା ତ ଅସୁବିଧା ହେଉଛି, ଫାଇନାନ୍ସିଆଲି ତ ବି ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖୁଥିବେ ଦୋକାନ ମୋର ପୁରା ଟୋଟାଲି ବନ୍ଦ ଅଛି, ଫିର୍ ବି ତ ଆପଣ ଦେଖୁଥିବେ ବଡ଼ କଷ୍ଟରେ ଯେହେତୁ ଅଛି 52 ଡେଜ୍। ଆଜ୍ଞା, କେମିତି ଚଳିବି? ଆପଣ ଦେଖନ୍ତୁ, ଗୋଟେ ଛୁଆର ବି ଖର୍ଚ୍ଚ ବାର୍ଚ୍ଚ ଅଛି, ମୋର ବି ଖର୍ଚ୍ଚ ବାର୍ଚ୍ଚ ଅଛି, ଘରର ବି ଖର୍ଚ୍ଚ ବାର୍ଚ୍ଚ ଅଛି, ସବୁ ଅଛି। ଆମେ ତ କେମିତି କ'ଣ କରିକି ଆଡ଼ଜଷ୍ଟ ହୋଇପାରିବୁ? ଆଜ୍ଞା, ଗୋଟେ ଛୋଟ ଛୁଆଟାକୁ ଆମେ ତାକୁ କ'ଣ ଖାଇବାକୁ ଦେବୁ କହୁନାହାନ୍ତି? ସେ ତ ସେଲେକ୍ଟ ହିଁ ଖାଉଛି, ଅଲଗା ତ କିଛି ଜିନିଷ ଖାଉନି। ତା ସେଥିଯୋଗୁଁରୁ ବି ମୋତେ ପୁରା ଟେନସନ୍ରେ ମୁଁ ଅଛି। ଦେଖ, କୌଣସି ପ୍ରକାର ନ୍ୟାୟ ମିଳିନି, ବୋଧେ ନ୍ୟାୟ ଯଦି ମିଳିଥିଲେ ବହୁତ ଭଲ ହୋଇଥାନ୍ତା, ଖୁସି ହୋଇଥାନ୍ତି। ବଟ୍ ଯେହେତୁ ସେଥିଯୋଗୁଁରୁ ମୋତେ ବହୁତ ପେନ୍ଫୁଲ୍ ଅଛି କି କେମିତି କ'ଣ ଚଳିବି, କେମିତି କ'ଣ କରିବି। ମୁଁ ତ ରହିଗଲି ଏଠି, ବସିଗଲି, ତା'ପରେ ମୋ ପ୍ୟାରେଣ୍ଟସ୍ ଯାହା ତାଙ୍କର ଯାହା ପେନ୍ସନ୍ ଅଛି ତାହା ଚଳୁଛନ୍ତି। କାରଣ ଘର ଭଡ଼ାଟା ତ ମିଛ ନାହିଁ, ଦୋକାନର ଭଡ଼ାଟା ତ କିଛି ମିଛ ନାହିଁ। ଦେନ୍ ଆପଣ ଦେଖୁଥିବେ ଇଲେକ୍ଟ୍ରି ବିଲ୍ ବହୁତ ସାଇଡ଼୍ ବାନ୍ଧିବାକୁ ପଡ଼ିବ, ସବୁ ଜିନିଷ ଅଛି। ଆଜ୍ଞା, ଆପଣଙ୍କୁ ତ ଆପଣ କମେଣ୍ଟସ୍ ଦେଇଦେଉଛନ୍ତି ଉଲଟା ସିଧା, ବଟ୍ ଆମର ପ୍ରୋବ୍ଲେମ୍ଟା ପେନ୍ଟା ଆପଣ ଏଇଠି ଆସି ବସନ୍ତୁ, ଆପଣ ଜାଣିବେ। କିଏ ବି ତ ବୁଝୁନାହାନ୍ତି କେତେ କଷ୍ଟ ହେଉଛି, ସେଇଟା ଯିଏ ଦିନକୁ ଦିନ ସମୟ ଖାଲି ଗଡ଼ି ଗଡ଼ି ଚାଲୁଛି, ନ୍ୟାୟ ତ ଲେଟ୍ ହେଇ ଲେଟ୍ ହେଉଛି, ଏ ବିଷୟରେ କ'ଣ କହିବେ? ଦିନକୁ ଦିନ ଆଜ୍ଞା ଡିଲେ ହେଇକି ଯାଉଛି, ସବୁ ଜିନିଷ ଆପଣ ଦେଖିଥିବେ ଡେଟ୍ ଘୁଞ୍ଚି ଯାଉଛି। ମାନେ ଯେତେବେଳେ ମାନେ କୋର୍ଟର ବି ରାଇଟ୍ ମାନେ ହିୟରିଂ ଥାଉଛି, ସେଇ ଟାଇମ୍ରେ ବି ଗୋଟେ ଆଡ଼ଭୋକେଟ୍ ଚେଞ୍ଜ ହେଉଛନ୍ତି। ସମସ୍ତେ ଯେହେତୁ ଆମର ପଇସା ଅଛି, ତାଙ୍କେ କୌଣସି ପ୍ରକାର ଜିନିଷ ବି କରୁଛନ୍ତି ଆଜ୍ଞା। ବଟ୍ ମୁଁ ଚାହୁଁଛି କେମିତି ଗୋଟେ ଛୁଆର ଗୋଟେ ନ୍ୟାୟ, ଆଉ କିଛି ଦରକାର ନାହିଁ ଆଜ୍ଞା, ବାପାର ପରିଚୟ। କାରଣ ଯେହେତୁ ଗୋଟେ ମୋ ଛୁଆ ଅଛି, ସିଏ କାଲି ସକାଳୁ ସ୍କୁଲ ଯିବ, କୋର୍ଟର ରାୟ ଆଜ୍ଞା 10 ବର୍ଷ 20 ବର୍ଷ ଲାଗିଯାଏ। କ'ଣ ସେତେ ପର୍ଯ୍ୟନ୍ତ ମୁଁ ମୋ ଛୁଆଟାକୁ କ'ଣ ପାଠ ପଢ଼େଇବିନି? ନା ତା'ର ଭଲ ମନ୍ଦ କିଛି ନାହିଁ ଆଜ୍ଞା। ଯେହେତୁ ମୁଁ ଚାହୁଁଛି କି ଦିନେଶ କେମିତି ତା'ର ବାପାର ପରିଚୟ ଦେଉ, ଆଉ ଯାହା ସିଏ କରିଛି ତା'ର ମାନେ କାରଣ ୱିଥଆଉଟ୍ ଏନି କିଛି ନଥାଇକି କିଛି ମାନେ ସେ ନ ଜାଣିକି ତ ଗୋଟେ ଛୁଆ କରିନି, ତ ଏବେ କାହିଁକି ଆଜ୍ଞା ସେ ଲୁକିକି କୋଡ଼ି ଅଛି କି କାହିଁକି ସାମ୍ନାକୁ ଆସୁନି, କାହିଁକି ସାମ୍ନା କରୁନି? ଯେହେତୁ ଦିନେଶ ଆସିଲେ ହିଁ ସବୁ ଜିନିଷ ସମାଧାନ ହେବ, ତାକୁ ମୁଁ ଜଗିକି ଏଇଠି ପିଣ୍ଡାରେ ବସିଛି, କାହିଁକି ତା ପିଣ୍ଡାରେ ହିଁ ବସିଛି ଯେତେ ପର୍ଯ୍ୟନ୍ତ ଆଜ୍ଞା ସିଏ ଆସୁନି, ନ୍ୟାୟ ଦେଇନି, ଏଇ ପିଣ୍ଡା ଛାଡ଼ିକି ଯିବାର ନାହିଁ।